ହ୍ୟାଲୋ ଫ୍ରେଣ୍ଡସ୍, ଟେଷ୍ଟ ଅଫ୍ କଢ଼ାଇକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ଘରେ ଘରେ ଚିତାଲାଗି ଅମାବାସ୍ୟା ଦିନ ଚିତଉ ପିଠା ହୋଇଥାଏ। ଏ ଚିତଉ ପିଠା ଆମେ ତିଆରି କରିବା ଏବେ। ମୁଁ ଏଠି ଗୋଟେ କପ୍ ଚାଉଳ ଅଧଘଣ୍ଟା ହେଲା ଭିଜେଇ ଦେଇଥିଲି, ତାହା ଭିଜି ଯାଇଛି। ଏବେ ଚାଉଳ ଆଉ ନଡ଼ିଆକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଯେତିକି ଚାଉଳ, ତାଠାରୁ ଅଧିକା ନଡ଼ିଆ ଦେବା। ନଡ଼ିଆ ଅଧିକା ଦେଇଥିଲେ ଭଲ ନରମ ଆସିବ ଏବଂ ଟେଷ୍ଟ ମଧ୍ୟ ଭଲ ଲାଗିବ। ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେବସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ମଥାରୁ ରତ୍ନ ଖଚିତ ଚିତାକୁ କାଢ଼ି ଦିଆଯାଇଥାଏ। ଏ ଶ୍ରାବଣ ମାସ ଅମାବାସ୍ୟା ଦିନ, ଯେଉଁଦିନ କି ଚିତା ଲାଗି ଅମାବାସ୍ୟା, ସେଦିନ ପୁଣି ତିନି ଠାକୁରଙ୍କୁ ଚିତା ପିନ୍ଧାଇ ଦିଆଯାଇଥାଏ। ତେଣୁ ଆମେ ଓଡ଼ିଶାର ଘରେ ଘରେ ସମସ୍ତେ ଚିତା ଲାଗି ଅମାବାସ୍ୟା ପାଳନ କରିଥାଉ। ମୁଁ ଏଠି ଚାଉଳ ଆଉ ନଡ଼ିଆରେ ଗୋଟେ ଗୁଜୁରାତିକୁ ଖୋଲି ପକାଇ ଦେଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ଅପସନାଲ୍, ଆପଣ ଚାହିଁଲେ ନ ଦେଇ ବି ପାରନ୍ତି। ଏବେ ତାକୁ ଭଲ ଭାବେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ଗରମ ପାଣି ଆଉ ଗୋଟେ ପିଞ୍ଚ ଇନୋ ଦେଇକି ଭଲ ଭାବେ ମିକ୍ସ କରିନେବା। ପିଠଉଟିକୁ ଏତିକି ପତଳା ରଖିବା। ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏବେ 4 ଘଣ୍ଟା ହୋଇଯାଇଛି। ଦେଖନ୍ତୁ, ପତଳା ଥିଲା, ଟିକେ କାଠୁଆ ହୋଇଯାଇଛି। ଏବେ ପିଠା ଆରମ୍ଭ କରିବା। ଗୋଟେ ଖାଲୁଆ କଢ଼େଇରେ ଟିକେ ଘିଅ ମାରିଦେବା। ଘିଅ ମାରିଲେ ପିଠା ଭଲ ଭାବେ ଉଠିଯିବ। ପତଳା କଢ଼େଇରେ ଦେବେ ନାହିଁ, କାରଣ ପିଠାଟି ଚକୁଳି ଭଳିଆ ଦେଖାଯିବ। ଗୋଟେ ଗୋଟେ ଚାମଚ ନ ଦେଇ ଏକାଥରେ 2-3 ଚାମଚ ଗୋଟେ ଗିନାରେ ନେଇଯିବା ଏବଂ କଢ଼େଇରେ ଢାଳିଦେବା। ପିଠାଟା ପିଠଉ ଦେଇ ସାରିଲା ପରେ ଏହାକୁ କଭର୍ କରିଦେବା। କପଡ଼ାରେ ଭଲ ଭାବେ କଭର୍ କରିଦେବା, ଯାହାଦ୍ୱାରା ବାମ୍ଫ ବାହାରକୁ ଯିବ ନାହିଁ। ଏଠି ଟିକେ ଅଟା ମୁଁ ଦେଇଦେଉଛି, କାରଣ ଟିକେ ଥିଲା ଏଠି ହୋଲ୍। ଏବେ ଏଇ କପଡ଼ା ଉପରେ 2ରୁ 3 ଚାମଚ ପାଣି ଦେଇଦେବା। ଖାଲି ଚାଉଳରେ ହେଉଛି, ପାଣି ଦେଲେ ଚାଉଳ ଭଲ ଭାବେ ସିଝିଯିବ ଏବଂ ନରମ ବି ରହିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମକୁ ଗ୍ୟାସ୍ରେ ବସାଇବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ବାମ୍ଫ ସବୁ ବାହାରେ ସେ ପିଠା ଉପରେ ପଡ଼ୁଛି, ଯାହାଦ୍ୱାରା ପିଠା ଭଲ ଭାବେ ସିଝିଯିବ। ଏବେ ଦେଖିନେବା ପିଠାଟା ହେଲାଣି କି ନାହିଁ। କପଡ଼ାଟିକୁ ଧୀରେ କାଢ଼ିବା, କାରଣ ଗରମ ହୋଇଯାଇଥିବ, ହାତରେ ଲାଗିଯିବ। ଏବେ କଭରକୁ କାଢ଼ିଦେବା। ପିଠା ସିଝିଛି କି ନାହିଁ, ଆମେ ବର୍ତ୍ତମାନ ଦେଖିନେବା। ମୁଁ ଏଠାରେ ଗୋଟେ ଟୁଥପିକ୍ ସାହାଯ୍ୟରେ ଦେଖୁଛି। ଦେଖନ୍ତୁ, ଜମା କିଛି ଲାଗିନି, ତାମାନେ ପିଠାଟି ଭଲ ଭାବେ ସିଝି ଯାଇଛି। ଏବେ ଖଡ଼ିକାରେ ପିଠାର ଚାରିପଟରେ ଏମିତି ଟିକେ ଖସେଇ ଦେବା, ଯାହାଦ୍ୱାରା ପିଠା ସହଜରେ ଉଠିଯିବ ଆଉ ଭାଙ୍ଗିବ ନାହିଁ। ଏବେ ଗୋଟେ ପ୍ଲେଟ୍କୁ କାଢ଼ିବା। ପିଠାଟିକୁ ପ୍ଲେଟ୍କୁ କାଢ଼ିଦେଲେ ଦେଖନ୍ତୁ କେତେ ହ୍ୱାଇଟ୍ ଆସିଛି, କାରଣ ଅରୁଆ ଚାଉଳ ଆଉ ନଡ଼ିଆରେ ହୋଇଛି। ଭଲ ଭାବେ ଫୁଲି ଯାଇଛି, ଆପଣମାନେ ଦେଖିପାରୁଥିବେ, ଗୋଟେ ଫୁଟୁ ଫୁଟୁ ଉପରକୁ ଉଠି ପଡ଼ିଛି। ଦ୍ୱିତୀୟ ପିଠାଟି କଲାବେଳେ କପଡ଼ାରେ କଢ଼େଇକୁ ଭଲ ଭାବେ ସଫା କରିନେବା। ପୁଣି ପୂର୍ବ ଭଳି ପିଠା ଗୁଡ଼ିକୁ କରିନେବା। କିମ୍ବଦନ୍ତୀରେ ଅଛି, ସମୁଦ୍ର ମନ୍ଥନରୁ ଜଳଗର୍ଭରୁ ବିଭିନ୍ନ ରତ୍ନ ସବୁ ବାହାରିଥିଲା। ସେଇ ରତ୍ନରେ ମହାପ୍ରଭୁଙ୍କର ଚିତା ତିଆରି ହୋଇଥିଲା। ସେଥିପାଇଁ ଆମେ ଓଡ଼ିଶାର ଘରେ ଘରେ ଦେଖିବେ, ଚିତଉ ପିଠା କରିକି ଜଳରେ ସବୁ ପୂଜା କରନ୍ତି। ନଦୀ, ନାଳ, ପୋଖରୀ ଯେଉଁଠି ଥିବ ବି, ଆମେ ସେଠି ଚିତଉ ପିଠାରେ ପୂଜା କରିଥାଉ। ଆମର ଧାରଣା ଅଛି ଯେ ଗେଣ୍ଡା କାଟିଦେଲେ ଗୋଡ଼ କଟିଯିବ, ସେଥିପାଇଁ ଚିତଉ ପିଠାରେ ପୂଜା କଲେ ଗେଣ୍ଡାମାନେ ଆମ ଗୋଡ଼କୁ କାଟିବେ ନାହିଁ। ତେଣୁ ଆମେ ଏଇ ବିଶ୍ୱାସରେ ସମସ୍ତେ ଚିତଉ ପିଠା କରିକି ପୂଜା କରିଥାଉ, ଜଳରେ ଥିବା ଜୀବଜନ୍ତୁକୁ ପୂଜା କରିଥାଉ। ଦେଖନ୍ତୁ, ପିଠାଟି କେତେ ବଢ଼ିଆ ଭାବେ ଫୁଲି ଯାଇଛି ଆଉ ବହୁତ ସୁନ୍ଦର ଦିଶୁଛି। ତେଣୁ ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର ନିଶ୍ଚୟ କରିବେ। Thank you.